ଆସନ୍ତୁ ଶୁଣିବା ଏଇ କରୋନା ଉପରେ ଆଧାରିତ ଆଉ ଗୋଟେ ସୁନ୍ଦର ଗୀତ। ସେଇ ଗୀତଟିକୁ ପୁଣି ରଚନା କରିଛନ୍ତି ଆମର ପ୍ରିୟ ବ୍ୟଙ୍ଗ କବି ଅଜିତ ମଲ୍ଲିକ। ତାକୁ ମୁଁ ସ୍ୱର ଦେଇଛି ସେଇ ପୁରାତନ ଗୀତରୁ ମୁଁ ଯେ ଜାଣେ ନା କାହାକୁ ରହିଛି ଚାହିଁ ସାଥିରେ ସାଥିରେ। ଆସନ୍ତୁ ଶୁଣିବା ଏଇ ଗୀତଟିକୁ। ମୁଁ ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିବ। ସାଥିରେ ସାଥିରେ ମୋ ମନ ସାଥିରେ ସାଥିରେ ମୁଁ ଯେ ଗୋଲେଇ ଭିତରେ ହୋଇଛି ଠିଆ ମୋର ସାବୁନ ଦରକାର କହିଛି ପ୍ରିୟା ହାୟ କହିଛି ପ୍ରିୟା ମୁଁ ଯେ ଗୋଲେଇ ଭିତରେ ହୋଇଛି ଠିଆ ମୋର ସାବୁନ ଦରକାର କହିଛି ପ୍ରିୟା ହାୟ କହିଛି ପ୍ରିୟା ସାଥିରେ ସାଥିରେ ବଜାରରେ ଖୋଲି ନାହିଁ ଅନେକ ଦୋକାନ ତଥାପି ପ୍ରିୟା ମୋର ଖୋଜୁଛି ସମ୍ମାନ ବଜାରରେ ଖୋଲି ନାହିଁ ଅନେକ ଦୋକାନ ତଥାପି ପ୍ରିୟା ମୋର ଖୋଜୁଛି ସମ୍ମାନ ଏମିତି ଏ ପ୍ରିୟା ମୋର କରୋନାକୁ ନାହିଁ ଡର ଜୀବନଟା ଲାଗେ ତାକୁ ଖାଲି ନୂଆ ନୂଆ ଖାଲି ନୂଆ ନୂଆ ମୁଁ ଯେ ଗୋଲେଇ ଭିତରେ ହୋଇଛି ଠିଆ ମୋର ସାବୁନ ଦରକାର କହିଛି ପ୍ରିୟା ହାୟ କହିଛି ପ୍ରିୟା ସାଥିରେ ସାଥିରେ ଯେମିତିକା ଯାଏ ନଈ ଦରିଆ ଖୋଜି ଖୋଜି ସବୁ କିଛି ଭୁଲି ମୁହିଁ ସାବୁନ ଖୋଜୁଛି ଆଜି ଯେମିତିକା ଯାଏ ନଈ ଦରିଆ ଖୋଜି ଖୋଜି ସବୁ କିଛି ଭୁଲି ମୁହିଁ ସାବୁନ ଖୋଜୁଛି ଆଜି ଏମିତି ଏ ପ୍ରିୟା ମୋ ଗୋଟେ ବୁଝୁନାହିଁ କିଛି ମୋଟେ କାହିଁକି ତା ପ୍ରେମେ ମୁହିଁ ହୋଇଛି ବାୟା ହୋଇଛି ବାୟା ମୁଁ ଯେ ଗୋଲେଇ ଭିତରେ ହୋଇଛି ଠିଆ ମୋର ସାବୁନ ଦରକାର କହିଛି ପ୍ରିୟା ହାୟ କହିଛି ପ୍ରିୟା ସାଥିରେ ସାଥିରେ ଧନ୍ୟବାଦ। ୟାକୁ ଶୁଣନ୍ତୁ ଟିକେ ତାପରେ କମେଣ୍ଟ ଦେବେ। ଥ୍ୟାଙ୍କ ୟୁ।